ସାଙ୍ଗମାନେ, ଏଇଠି ବସି ମୁଁ ପାଠ ପଢ଼ୁଥିଲି। ମା ମୋର ଆସି କହିଲା, "ଚାଲ ଘୁମି ଘୁମି କରିବାକୁ ଯିବା।" ମୁଁ କହିଲି, "ହଉ ଚାଲ।" ମୋତେ ଆଣି ଗାଡ଼ିରେ ପୁରେଇ ଦେଲେଣି। କହିଲେ ଚାଲେ। କୁଆଡ଼େ ନେଇକି ଯାଉଛନ୍ତି, ମୋତେ କିଛି ବି କହୁନାହାନ୍ତି। ମୋ ମାମା ତ ଖାଲି କହୁଛନ୍ତି, "ଆ, ଫଟୋ ଉଠେଇବା।" ସେଠି ଆଈଙ୍କ ପାଖକୁ ପଳେଇଲି। ଆଈ ବସେଇ ଦେଲେ ମୋତେ ଆଗରେ। ସେଠି ମାମା କହିଲେ, "ବାବୁନୁ, ତୁ ମୋ ମାମୁଁ ଘର ଯାଉଛୁ।" ମୁଁ ପୁରା ଖୁସି ହେଇକି ନାଚି ପକେଇଲି। ଆଉ ଆସି ପହଞ୍ଚିଲା ପରେ ମାଇଁ ମୋତେ ଏଠି ଫ୍ରୁଟି ଦେଇଦେଲେ ପିଇବା ପାଇଁ। ପିଇ ସାରିଲା ପରେ ମାମାଙ୍କୁ ଦେଇଦେଲି। ସେଠୁ ମାମୁଁ କହିଲା, "ଦେଖିଲୁ, ଏଇଟା ହେଲା ମୋର, ତୋ ମାମାର ମାମୁଁ ଘର।" ମୁଁ କହିଲି, "ହଁ ମାମୁଁ, ଦେଖିଲି। ସେଇଟା ମୋ ମାମୁଁ ଘର, ଏଇଟା ତମ ମାମୁଁ ଘର।" ଆଉ ସେଠୁ ମାମୁଁ କହିଲା, "ଆଉ ଟିକେ ଫ୍ରୁଟି ପିଇଦେ।" ଖାଲି କୋଲଟାକୁ ମୋତେ କହୁଛନ୍ତି ପିଇଦେ, ତାତେ କ'ଣ ଅଛି? ମୁଁ ଟିକେ ଷ୍ଟାଇଲ ମାରି ପିଇଦେଲି। ଦେଖିଲି, ଏଠି ବି ଗୋଟେ ମୋ ସାଙ୍ଗ ଅଛି, ମାନେ ମୋ ଭାଇଟା, କୁନି ଭାଇଟା। ତାର ସବୁ କେତେ ଖେଳନା ଅଛି, ସେ ମୋତେ ସବୁ ଦେଖେଇଲା। ମୁଁ କହିଲି, ଆଜି ମୁଁ ରହିକି ଏଠି ସବୁ ଖେଳିବି। ଦେଖିଲା ବେଳକୁ ତାର ଗୋଟେ ବଢ଼ିଆ ଗାଡ଼ିଟିଏ ଥିଲା। ସେ ଗାଡ଼ି ଉପରେ ଟିକେ ବସିଲି। ବସିକି ଗାଡ଼ି ଚଲେଇ ପାରୁନଥିଲି, କିନ୍ତୁ ମୋତେ ବଢ଼ିଆ ଲାଗିଲା ଏଇ ଗାଡ଼ିଟା। ମୁଁ ମୋ ବାବି ଆଉ ମାମକୁ କହିଛି, ମୋ ପାଇଁ ଗାଡ଼ି ଆଣିଦେବେ। ସେଠୁ ଏଠି ବୁଲିବାକୁ ଆଇଲି। ଆଈ ଘର ଗାଁ ଟିକେ ବୁଲିବି। ଗାଁରେ ମୋତେ ବଢ଼ିଆ ଲାଗେ। ସେ ଟୁଙ୍ଗ ଟୁଙ୍ଗୁ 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 ଏଇ ଚାଲୁଛି। ଆଉ ମୁଁ ଟିକେ ଛୋଟିଆ ପିଲାଟା ନା, ଦୁଷ୍ଟଟା ବି। ମୋତେ ସମସ୍ତେ ଏଠି ଗେଲ କରୁଛନ୍ତି ମୁଁ ଆଇଛି ବୋଲି। ସେଠୁ ବ୍ୟାଟ୍ ଦେଖିକି ମୁଁ କହିଲି, "I, ଚାଲେ, ଦାଣ୍ଡରେ ବ୍ୟାଟ୍ ଖେଳିବି।" ବ୍ୟାଟ୍ ଖେଳିଲା ବେଳକୁ କେହି ବି ନାହାନ୍ତି ବଲ୍ ପକେଇବାକୁ। କ'ଣ କରିବି? ସେମିତି ଖେଳି ଖେଳି ମନ ଦୁଃଖ ହେଇଗଲା। ଭାଇ ବି ଶୋଇପଡ଼ିଛି, ଉଠିନି। ମୁଁ ଆସିକି ଏଇଠି ଛିଡ଼ା ହେଲି, ଭାଇ କେତେବେଳେ ଉଠିବ ମାମ। ସେଠୁ ଭାଇ ଦେଖିଲା ବେଳକୁ ଉଠୁନାହିଁ। ମନ ଦୁଃଖ କରି ଛିଡ଼ା ହେଇଥିଲି, କେତେବେଳେ ଉଠିବ, ଖେଳିବି, ଘରକୁ ଯିବି। ଦେଖିଲା ବେଳକୁ ଭାଇ ଉଠିକି ଆଇଲା। ଭାଇ ଉଠିଲା ପରେ ଟିକେ ଗାଡ଼ିରେ ମୋତେ ବସେଇଦେଲା। ଗାଡ଼ି ଟିକେ ଖେଳିଦେଲି। ତାପରେ କହିଲେ, "ଚାଲ, ବ୍ୟାଟ୍ ଖେଳିବା।" ବ୍ୟାଟ୍ରେ ଟିକେ ତା ବ୍ୟାଟ୍ ଦେଲା ମୋତେ ଖେଳିବା ପାଇଁ। ମୋତେ ତାର ସବୁ ଖେଳନା ଦେଇଛି ଖେଳିବା ପାଇଁ। ସେ ବ୍ୟାଟ୍କୁ ଟିକେ ଖେଳିଦେଲା ପରେ ମାମା କହିଲେ, "ଚାଲ ଯିବା।" ମୋ ମନ ଦୁଃଖ ହେଇଗଲା, ପଳେଇବା ଏଠୁ। ସେଠୁ ମାମା କହିଲା, "ଆଉ ଥରେ ବାବୁନୁ ଏଠିକି ଆସିବା।" ତ ସାଙ୍ଗମାନେ, ମୋର ଏ ବ୍ଲଗ୍ଟା କେମିତି ଲାଗିଲା? ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।